ଓମ୍। ଆସନ୍ତୁ ଆଜି କରିବା ଅନୁଲୋମ ବିଲୋମ ପ୍ରାଣାୟାମ। ଏହି ପ୍ରାଣାୟାମ କରିବା ଦ୍ୱାରା ଶରୀରର ସମସ୍ତ ନାଡି ଶୋଧନ ହୋଇଥାଏ। ଏଣୁ ଏହାକୁ ନାଡି ଶୋଧନ ପ୍ରାଣାୟାମ କୁହାଯାଏ। ଏହା କଲେ ମନର ମଧ୍ୟରୁ ସମସ୍ତ ନକାରାତ୍ମକ ଚିନ୍ତାଧାରା ଦୂର ହୁଏ। ଏହା ଏକ ମହତ୍ୱପୂର୍ଣ୍ଣ ପ୍ରାଣାୟାମ। ଆସନ୍ତୁ ଏହା କିପରି କରିବା। ଏହା ପ୍ରାଣାୟାମ କରିବାକୁ ହେଲେ ସୁଖାସନ, ପଦ୍ମାସନ ବା ଅର୍ଦ୍ଧପଦ୍ମାସନରେ ବସିବା, ମେରୁଦଣ୍ଡ ସିଧା ରଖିବା, ବାମ ହାତକୁ ଜ୍ଞାନ ମୁଦ୍ରାରେ ରଖିବା, ଡାହାଣ ହାତକୁ ବିଷ୍ଣୁ ମୁଦ୍ରାରେ ରଖିବା ଏବଂ ପ୍ରଥମେ ଡାହାଣ ନାସିକାକୁ ବନ୍ଦ କରିବା, ବାମ ନାସିକାରେ ଶ୍ୱାସ ନେବା, କିଛି ସମୟ ରଖିବା, ପୁଣି ଡାହାଣ ନାସିକାରେ ଶ୍ୱାସ ଛାଡ଼ିବା, ପୁଣି ଡାହାଣ ନାସିକାରେ ଶ୍ୱାସ ନେବା ଏବଂ ବାମ ନାସିକାରେ ଶ୍ୱାସ ଛାଡ଼ିବା। ଯେତିକି ସମୟ ଶ୍ୱାସ ନେବା ତାର ଦ୍ୱିଗୁଣ ସମୟ ଶ୍ୱାସକୁ ଛାଡ଼ିବା। ଆସନ୍ତୁ କରିବା। ଏହିପରି ପ୍ରକ୍ରିୟା ଜାରି ରଖିବା। ଏହାକୁ 5ରୁ 15 ମିନିଟ୍ ପର୍ଯ୍ୟନ୍ତ କରିପାରିବା।